ଦେହେ ମନ୍ଦାକିନି ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଈ, ସେଭଳିଆ ଅବସ୍ଥା ଏବେ ବିଜୁ ଜନତା ଦଳର। କେବଳ ସବୁଜୀକରଣ କରିକିରି ବିକାଶ ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେ ଡିଣ୍ଡିମର ମୁଖା ଚତୁର୍ପାର୍ଶ୍ୱରୁ ଖୋଲିଛି। ଦେଖନ୍ତୁ, ଲକ୍ଷାଧିକ କୋଟି ଟଙ୍କା ଖର୍ଚ୍ଚ କରିକିରି ବିଜୁ ଜନତା ଦଳ ସରକାର ଖାଲି ମିଥ୍ୟା ଘୋଷଣା ଅପପ୍ରଚାର ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାର ଲାଗିଛି। ଅସଲ ରୂପାନ୍ତରିକରଣ ଗ୍ରାଉଣ୍ଡରେ କିଛି ହେଇନାହିଁ। ଗୋଟେ କଥା ମୋର ଏଇ ସମ୍ପର୍କରେ ମନେ ପଡ଼ୁଛି, ଯେଉଁଟା କବି ସୂର୍ଯ୍ୟ ବଳଦେବ୍ରଥ କହିଥିଲେ, ଦେହେ ମନ୍ଦାକିନି ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଈ, ସେଭଳିଆ ଅବସ୍ଥା ଏବେ ବିଜୁ ଜନତା ଦଳର। କେବଳ ସବୁଜୀକରଣ କରିକିରି ବିକାଶ ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେ ଡିଣ୍ଡିମର ମୁଖା ଚତୁର୍ପାର୍ଶ୍ୱରୁ ଖୋଲିଛି। ଆଜି ଯେଉଁ ଖବରକାଗଜରେ ଯେଉଁ ନ୍ୟୁଜ୍ ବାହାରିଛି ଯେ ଫରେନ୍ ଡାଇରେକ୍ଟ ଇନ୍ଭେଷ୍ଟମେଣ୍ଟ, ବିଦେଶରୁ ଆସୁଥିବା ପୁଞ୍ଜିନିବେଶରେ ଓଡ଼ିଶା ଗତ 5 ବର୍ଷ ଭିତରେ ଦେଶର ସବୁଠୁ ତଳେ ଥିବା ରାଜ୍ୟ, ଲୋଏଷ୍ଟ ଇନ୍ ଫରେନ୍ ଡାଇରେକ୍ଟ ଇନ୍ଭେଷ୍ଟମେଣ୍ଟ। ତ ୟାଙ୍କର ଯେଉଁ ଫରେନ୍ ବୁଲିକିରି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ପାଣ୍ଡିଆନ ଯେଉଁ ରୋମ, ଦୁବାଇ, ଜାପାନ ବୁଲିକିରି ସାଧାରଣ ଟିକସଦାତାଙ୍କର ଅର୍ଥରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ପୁଞ୍ଜିନିବେଶ ଆଣିବାର କଥା କହୁଥିଲେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ର କଥା କହୁଥିଲେ, ଇନ୍ଭେଷ୍ଟ ଓଡ଼ିଶାର କଥା କହୁଥିଲେ, ସବମିଟ୍ ଇନ୍ଭେଷ୍ଟମେଣ୍ଟ ସବମିଟ୍ର କଥା କହୁଥିଲେ, ଇଏ ସବୁ ମିଛ ବୋଲି ପ୍ରମାଣିତ ହେଉଛି। ସେମିତି ତାଙ୍କର ରୂପାନ୍ତରିକରଣ, ତାଙ୍କର ସଫଳ ଯୋଜନା ବୋଲି କିଛି ନାହିଁ, ମିଛି ମିଛିକିଆ ରୂପାନ୍ତରିକରଣର କଥା କହୁଛନ୍ତି, କେବଳ ଘୋଷଣା ଏବଂ ପ୍ରଚାର ଏଇଥିରେ ସୀମିତ ରହିଛି ତାଙ୍କର ରୂପାନ୍ତରିକରଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।